ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦେହରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଏଠି ଭଲରେ ଅଛି, ଆଉ ଟିକିଏ ଦେହ ଖରାପ ହୋଇଯାଇଛି, ଆଉ ସେଥିପାଇଁ ଏଇଟା ପଛ ଭିଡ଼ିଓ ମାନେ ଗାଁ ଯାତ୍ରାର ତୃତୀୟ ଦିନର ଭିଡ଼ିଓ। ଦ୍ୱିତୀୟ ଦିନ ତ ଆପଣମାନେ ଜାଣିଥିଲେ ବର୍ଷା ପ୍ରବଳ ପ୍ରବଳ ବର୍ଷା ପାଇଁ ଆମେ ନା ଯାତ୍ରା ପଡ଼ିଆ ଯାଇପାରିଲୁ ନା ଭିଡ଼ିଓ କରିପାରିଲୁ। ଅବଶ୍ୟ ଯାତ୍ରା ହେଇଥିଲା ସେ ରାତିରେ, କିନ୍ତୁ ଆମେ ଆଜି ଗଲୁନି। ଏତେ ବର୍ଷାରେ ଛୋଟ ଛୁଆଙ୍କୁ ନେଇକି ଯିବାକୁ ବି ଇଚ୍ଛା ହେଲାନି। ଆଉ ତ ତୃତୀୟ ଦିନର ଭିଡ଼ିଓ ରଘୁନାଥ ମା ରାମଚନ୍ଦ୍ର ସର୍ବପ୍ରଥମେ ଯେ ଆମର ଏ ରଗଡ଼ିପଡ଼ା ଗ୍ରାମର ସର୍ବନେତା ମା ମାଉସୀ ଏବଂ ପିଲାମାନଙ୍କୁ ସର୍ବଶେଷରେ ଦେଖେଇବ କ'ଣ ଜାଣିଛ ତ ଭାଇ? ଭାଇ ଏଇଠି ଚାଲୁ ଚାଲୁ ମ୍ୟାଡ଼ାମ୍ ଚାଲ ତମର ଚାଲ। ହଁ ହଁ, ମୁଁ କାଲି ଏଇଥିରୁ ନେଇଛି ଗୋଟେ, ପହରଦିନ 200 ନେଲା ମୋଠୁ, କାଟିଲାନି। ହଁ ପୁରା କାଟିଲାନି। ହଉ ଚାଲ ଚାଲ, ଓକେ ଚାଲ। କୁଆଡ଼େ ଗଲା ମିକି? ପଡ଼ିଆଟା ପୁରା ତ ଘରକୁ ଏବେ ପଳେଇ ଆସିଲୁଣି, ଆଉ ବେଶୀ ସମୟ ବୁଲାବୁଲି କରିପାରିଲୁନି। ମାନେ ମୋ ଜଙ୍ଘ ଏମିତି ପେନ୍ ହେଲା, ଜଙ୍ଘ ଆଉ ଅଣ୍ଟା, ଯେଉଁଟାକି ଆଉ ଠିଆ ହେବାକୁ ପେସେନ୍ସ ନଥିଲା। ଆସିଲା ପରେ ଘରେ ଯାହା ହେଇଥିଲା, ଘରେ ଯାହା ହେଇଥିଲା ବୋଲି ଆମେ ତ କିଣିକି ଆଣିଥିଲୁ ପକୋଡ଼ା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏମିତି ସବୁ, ତ ସେ ଯାହା ଖାଇଥିଲୁ ପିଇଥିଲୁ। ଆଉ ଘରେ ଆସିଲା ପରେ ଭାତ ଯୋଡ଼େ ଖାଇବାକୁ ଇଚ୍ଛା ହେଲା, ତ ଭାତ ଭଜା, ଆଉ ଏଠି ଦେଖନ୍ତୁ ଚୁନା ମାଛ ଭଜା ଥିଲା, ଆଉ ଏଠି ଲୁଣ ଲଙ୍କା ପାଣି ଟିକେ ହେଉଛି। ଚୁନା ମାଛକୁ ଲୁଣ ଲଙ୍କା ଝୋଳ ଟିକେ ନହେଲେ ତାକୁ ମାନେ ହାପୁଡ଼ିବାକୁ ଭଲ ଲାଗିବନି। ଆଉ ମଟନ୍ ହେଇଥିଲା, ମଟନ୍ ଭିଡ଼ିଓ କରିନି, ଆଉ କଙ୍କଡ଼ା ଚକଡ଼ି ଥିଲି। କଙ୍କଡ଼ା ଚକଡ଼ା ଅଛି ମାନେ ଭାତ ପଳେଇବା ଆଉ କିଛି ନାହିଁ। ବୋଉର ମୋର ଖାଇ ବସିଥିଲୁ, ଆଉ ସମସ୍ତେ ଖାଇପିଇ ସାରିଥିଲେ, ଆମେ ଦୁଇ ଜଣ ଲାଷ୍ଟକୁ ଥିଲୁ। ଯାତ୍ରା ବୁଲିକି ଆସିଲା ପରେ ଆମେ ମା ଝିଅ ଦୁଇ ଜଣ ଯାକ ଏଠି ଖାଇ ବସିଛି। ଆଉ କଙ୍କଡ଼ା ଲଗେଇ ତ ମୋ ଭାତ ପୁରା 100-100 ଉଡ଼ୁଛି, ଏତେ ଟେଷ୍ଟ ହୁଏ। ସେଥିରେ କଞ୍ଚା ଲଙ୍କା, ସୋରିଷ ତେଲ ଆଉ ଅଦା ରସୁଣ, ବାସ୍ ୟାର ଟେଷ୍ଟଟା ପୁରା ଜମିଗଲା। ତ ସେୟା ଲଗେଇ ଖାଇଦେଲୁ, ଖାଇଦେଇକି ତା'ପରେ ତା ପରଦିନ ସମସ୍ତେ ଘରୁ ବାହାରିଯିବେ, କାହିଁକିନା ବଡ଼ ପୁଅ ସାନ ପୁଅ ସମସ୍ତେ ଚାକିରି ଛୁଟି ନେଇକି ଆସିଥିଲେ। ତ ସମସ୍ତଙ୍କ ଛୁଟି ସରିବା ଉପରେ 3 ଦିନ ବିତିଗଲାଣି ଆ ଭିତରେ, କିନ୍ତୁ ଜଣାପଡ଼ୁନଥିଲା। ତ ଏବେ ବାହାରିଲେ ମାନେ ଖାଇଦେଇକି ସମସ୍ତେ ରେଷ୍ଟ କଲେ, ରେଷ୍ଟ କରିକି ସକାଳୁ ସକାଳୁ ବାହାରିଯିବେ ବଡ଼ି ଭୋରରୁ, ଆଉ ଗଲେ ପୁଣି ସେମାନଙ୍କର ଡ୍ୟୁଟି। ତ ଏମିତି ଆମର ଚାଲିଛି ଖାଇବା ପିଇବା ଯାତ୍ରା ବୁଲିବା। ତ ସାଙ୍ଗମାନେ ଆଉ କ'ଣ କହିବି, ଚାଲନ୍ତୁ ଖାଇପିଇ ନେଉଛି। କାଲି ସକାଳୁ ସମସ୍ତେ ବାହାରିବେ, ତା'ପରେ ଦେଖାଉଛି ଆପଣମାନଙ୍କୁ। ତ ଚାଲିଲେ ତାଙ୍କର ସକାଳୁ ତ ମୋ ଭାଇମାନେ ପଳେଇଛନ୍ତି, ଏବେ ଦ୍ୱିପହରକୁ ଝିଅଟା ବି ଯିବ, ଘର ପୁରା ଫାଙ୍କା। ଏଇଟା କିଏ ଟାଟା କରିଦେବ? ଟାଟା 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 ହେଲୋ ଟାଟା କରିଦେଉଛି ଆଉ ଟିକେ ଟାଟା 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 କରୁଛି ଭାବ ଭାଇକି ଭାବ କରୁଛୁ ଦେଖ ସେ ଟାଟା କରିଦେଉଛି ଗଲାବେଳକୁ ଭାବ କରିଦେବୁ ଭାବ କରିଦେବୁ ଭାବ ଭାବ ଆଉ କେଉଁ ଦିନ ଆସିବୁ ଝିଅ ହଁ ନା ଦେଖ କେମିତି ଆଣି ହେଉଛି ଚାଲ ଚାଲ
ହଁ କିନ୍ତୁ ପଶିଛି ବାଇରେ ତୁ ଯୋଉ ପିନ୍ଧା ପିନ୍ଧି କରିଦେଲୁ ସେଇଥିପାଇଁ ଆଉ ଆସୁନି ଥା ତୁ ଟାଣି ହେଲା ଟାଣି ହେଲା ସେଇଠି ଠିଆ ହବ କି ଷ୍ଟାଇଲରେ ଠିଆ ହବ ଦେଖ ହଁ ଚାଲ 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 ଟାଟା ଝିଅ ଟାଟା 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 କି ହସଲ ତାର ଗଲେ ସମସ୍ତେ ଘର ପୁରା ଖାଲି ହେଇଗଲା ଫାଇନାଲି ସେମାନେ ସମସ୍ତେ ପଳେଇଲେ ଘର ପୁରା ଖାଲି ଏବେ ଦେଖନ୍ତୁ ମାନେ ସନ୍ଧ୍ୟାବେଳେ ଟାଇମ୍ରେ ଭିଡ଼ିଓଟା କରିଥିଲି ଏତେ ଜୋରରେ ମେଘ ପବନ ଆଉ ଘଡ଼ଘଡ଼ି ପୁରା ଅନ୍ଧାର ହେଇଗଲା ଏପରେ କିନ୍ତୁ ଭଲରେ ଭଲରେ ସମସ୍ତେ ପଳେଇକି ପହଞ୍ଚି ଯାଇଛନ୍ତି ବା ସେତିକି ବଡ଼ କଥା କିନ୍ତୁ ଏବେ ଲଗାତାର 4-5 ଦିନ ହେଲା ଏତେ ବର୍ଷା ହେଉଛି ପଶ୍ଚିମ ପାଇଁ ବର୍ଷା ନ୍ୟୁଜ୍ରେ ଦେଖୁଥିଲୁ ଆଉ ଦେଖନ୍ତୁ ଆକାଶ ପୁରା କଳା ହାଣ୍ଡିଆ ମେଘ ହେଇକି ପୁରା ଘୋଟେଇକି ଅଛି ମୁଣ୍ଡ ଖରାପ ହେଇଯାଇଥିଲା ଏମିତି ବର୍ଷା ମେଘ ପବନକୁ ଦେଖିକି ଆଉ ବାପା ବହୁତ ଛାତ ଉପରେ ଥିଲେ ମୁଁ ଏବେ ଦୁଆରେ ଏଠି ବସିଥିଲି ମାନେ ଦୋକାନରେ ଆଉ ବର୍ଷା ତ ପୁରା ଅଚାନକ ହିଁ ବର୍ଷା ଆରମ୍ଭ ହେଇଗଲା ଏତେ ଜୋରରେ ବର୍ଷା ଆଉ ଏଠି ମୋ ପୁଅମାନେ ମୁଁ ସମସ୍ତେ ଏଠି ଦୋକାନ ଦୁଆରେ ବସିଥିଲୁ ଆଉ ପିଲାମାନେ ବସିଛନ୍ତି ଭିତରେ ଯିଏ ଯେମିତି ଆସୁଛନ୍ତି ତାଙ୍କମାନଙ୍କୁ ଦିଆ ନିଆ କରୁଛନ୍ତି ଆଉ ମୁଁ ଏଠି ବାହାରେ ବସିଥିଲି ଆଉ କ'ଣ କହିବି ମେଘ ପବନ ଜୋରରେ ଲାଇନ୍ ନାହିଁ ମା ଛୁଆ 3 ଜଣ ଯାକ ଆମେ ଏଠି ବସିଛୁ ତ ସାଙ୍ଗମାନେ ରାତିର ଏଇଟା ଭିଡ଼ିଓ ରାତିରେ ଖାଇ ବସିଥିଲୁ ପୁଣି ବୋଉର ମୋର ଆଉ କାହିଁକିନା ଆଜି ପଖାଳ ଦିବସ ଥିଲା ତ ଦୁଇପରେ ତ ସକାଳୁ ଭାଇମାନେ ପଳେଇଲେ ରାତିରେ ଯେଉଁ ଦୁଇପରେ ଭଉଣୀ ବି ପଳେଇଲା ତ ଘର ପୁରା ଫାଙ୍କକୁ ଆଉ ଭଲ ଲାଗିଲାନି ମନ ଭଲ ନଥିଲା କାହାର ବି ଠିକ୍ ଖିଆପିଆ ଠିକ୍ରେ ନଥିଲା ତ ସେଥିପାଇଁ ବୋଉର ମୋର ରାତିରେ ଏଠି ବସିଥିଲୁ ମୁଁ କହିଲି ରାତିକି ଆମ ପଖାଳ ଦିବସଟା ପାଳନ ହେଇଯିବ ଦେଖନ୍ତୁ ସୁନା ମାଛ ଭଜା ଯୋଡ଼ି ଥିଲା କଙ୍କଡ଼ା ଗୋଡ଼ ମୋର ଏତେ କଙ୍କଡ଼ା ପ୍ରିୟ ଯେ କଙ୍କଡ଼ା ଗୋଡ଼ ଦୁଇଟା ବି ଖେଳିଥିଲି ଖାଇ ବୋଲି ଆଉ ଅଣ୍ଡା ଆମଲେଟ୍ ଆଳୁ ବାଇଗଣ ଟମାଟୋ ଚକଟା ପୋଡ଼ାପୋଡ଼ି କରିକି ଆଉ ଟିକେ ପିଆଜ କାକୁଡ଼ି ପକେଇଥିଲି ଆଉ ମାଂସ ରନ୍ଧା ଟିକେ ଥିଲା ତ ଏବେ ସମସ୍ତେ ଏଠି ବରମୁର ଏଠି ଟିକେ ଖାଇ ବସିଥିଲି ଆଉ ଦେଖନ୍ତୁ ମୋ ସାନ ପୁଅ ଆସିକି ଟାକେଇଲାଣି କଙ୍କଡ଼ା ଗୋଡ଼ ଦେଖିଲି ସେ ଧରିକି ବସିଛି ନା ମାମା କଙ୍କଡ଼ା ମୁଁ ଖାଇବି ମୁଁ କହିଲି ହଁ ଖା ଖା ବୋଲି ସେ କେଉଁ ଖାଇ ଜାଣିବ କଙ୍କଡ଼ା ଗୁରା ମାନେ କ'ଣ ହାଡ଼ ଗୁରା ଆଉ କଣ୍ଟା ଫଣ୍ଟା ଏବେ ଲାଗିଯିବ ଡର ଲାଗୁଛି ସେ ଏବେ ଥୋଇଦେଇକି ପଳେଇଲା ଆଉ ବୋର ମୋର ଏବେ ଖାଉଛୁ ସଜ ଭାତ ଚକଟା ଚକଟି ଆଉ ଯାହା ଯେମିତି ପଖାଳ ଦିବସ ପାଳନ କରୁଛୁ ତ ସାଙ୍ଗମାନେ ଆଜିର ଭିଡ଼ିଓ ଏତିକି ନମସ୍କାର ଜୟ